ଓଡ଼ିଶାର ଟୁରିଭକ୍ତି ଏମିତି ଏକ ଅଞ୍ଚଳ ଯେଉଁଠାରେ ପ୍ରକୃତିର ସୌନ୍ଦର୍ଯ୍ୟ ଅଛି କିନ୍ତୁ ଜୀବନ ଆଜି ବି ସଂଘର୍ଷମୟ। ପ୍ରତିଦିନ ଏଠାରେ ଲୋକମାନେ ଆନାରସ ଓ ହଳଦୀ ବୋହି ମାଇଲ ମାଇଲ ପାହାଡ଼ ରାସ୍ତା ଚାଲିଥାନ୍ତି। ନାହିଁ ଭଲ ରାସ୍ତା, ନାହିଁ ବଜାରକୁ ସହଜ ପହଞ୍ଚ। ଜରୁରୀ ସମୟରେ ରୋଗୀଙ୍କୁ ଖଟିଆରେ ବୋହି ନେବା ଏଠାରେ ଏବେ ବି ସତ୍ୟ। ପାଣି ସବୁଠୁ ବଡ଼ ସମସ୍ୟା। ଟ୍ୟାଙ୍କ ଅଛି କିନ୍ତୁ ନାହିଁ ପାଣି। କାମ ନଥିବାରୁ ଦାଦନ ବାହାରକୁ ଯିବା ଏଠାରେ ବାଧ୍ୟତା। କିନ୍ତୁ ଏହି ପାହାଡ଼ ତଳେ ରହିଛି ବକ୍ସାଇଟ୍ ସମ୍ପଦ, ଦେଶର ଶିଳ୍ପ ଉନ୍ନତି ପାଇଁ ଅତ୍ୟନ୍ତ ଦରକାରୀ। ନିକଟରେ ବଡ଼ ଆଲୁମିନା ରିଫାଇନାରୀ ଥିବା ସତ୍ତ୍ୱେ କଞ୍ଚାମାଲ ବାହାରୁ ଅଣାଯାଉଛି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଯଦି ନିୟମିତ ଖନନ ଆରମ୍ଭ ହୁଏ ହଜାର ହଜାର ଲୋକଙ୍କୁ କାମ ମିଳିପାରେ ଓ ଗାଁରେ ଉନ୍ନତି ଆସିପାରେ। ଟୁରିଭକ୍ତିର ଦାବି ସରଳ, ଦାଦନ ନୁହେଁ ଘରେ କାମ। ଟୁରିଭକ୍ତି ଆଜ୍ଞା କମଟା ପଞ୍ଚାୟତ ଲାଞ୍ଜିଗଡ଼ ବ୍ଲକ। আমার গাঁরে পানি অসুবিধা আছে, পানি টাঙ্কি বনিছে এপর্যন্ত পানি ছাড়ি না, রাস্তা খারাপ আছে। আমার এরিয়া লোক এটা দাদন খটি যাচ্ছেন, বাহারকে যাচ্ছেন। চাকরি বাকরি আমার এরিয়া কম আছে আজ্ঞা, আমি তো আদিবাসী এরিয়া লোক। আমি কাଣା সুবিধা কাম করবার টিকে হেতা বলে ভাল হেতা। সরকারকে আমি এত অনুরোধ করছু গোটে হেতা বলে বি ভাল হেতা আজ্ঞা। কোম্পানি গোটে কাଣା বনি পারলে বি বহুত ভাল হেতা। আমার এরিয়া লোক সব কাম করবার করছেন, 3-4টা পঞ্চায়েতর লোক পাখে আগে অছু। কୌଣସି ଆମକୁ ଟିକେ ସୁବିଧା ନେଇ ପାରୁଛେ, ପାଣି ଫାଣି ରାସ୍ତାଘାଟ ନେଟୱାର୍କ ବି ଟିକେ ପ୍ରୋବ୍ଲେମ୍ ରହୁଛେ, ନେଟଫେଟ୍ ବି ବନେଇ ନାଇଁ ଚାଲି ପାରୁଛେ। ଏସବୁ ସମସ୍ୟା ରହୁଛି ଆମର ଏରିଆରେ। ଆମର ଇ ଏରିଆ ନେ ଯେକୌଣସି କମ୍ପାନୀ ଗୋଟେ ହେବା କି ଯେକୌଣସି ଏଟା ବଡ଼ ଜିନିଷ ଗୋଟେ ହେବା ବୋଲେ ଆମର ଇ ଏରିଆ ଲୋକ ମାନେ ଦାଦନ ଖଟି ନେଇଯାଉ ମହୁଲ ଚାହାର, ତାପରେ ଆମର ଇ କାନ୍ଦୁର, ତାପରେ ଇ ପ୍ରକାର ଜିନିଷ ମୁଗ ବର୍ଷିନେ ଆମର ଇ ଯେନ୍ ଆମର ଶସ୍ୟ ଜିନିଷ ଯେନ୍ଟା ସେ ଜିନିଷଟା କରି କରି ଚଲୁଛନ୍। ପାଣିର କେନ୍ତା ସୁବିଧା? ପାଣିର ସୁବିଧା ଏଇନା ଟିକେ ବି ନାହିଁ। ପାଣି ଯଦି ସୁବିଧା ପାଣି ସୁବିଧା ହେଲେ ବି ଚାଷବାସ ବି କରି ଦାଦନ ନେଇ କରି ଯାଉଛନ୍।